ଭଗବାନ ଶିବଙ୍କୁ କାହିଁକି ଭିକାରୀ ବେଶ ନେବାକୁ ପଡ଼ିଥିଲା? ଦେଖନ୍ତୁ, ହନୁମାନଙ୍କ ଜନ୍ମ ପୂର୍ବରୁ ମାତା ଅଞ୍ଜନାଙ୍କ ଘରକୁ ଗୋଟିଏ ଭିକାରୀ ଆସିଲା ଓ ଖାଇବା ପାଇଁ କିଛି ମାଗିଲା। ତ ମାତା ଅଞ୍ଜନା ତାକୁ ହାତ ଧୋଇବା ପାଇଁ କହିଲେ। ଏହା ଶୁଣି ଭିକାରୀ କହିଲା, ତୁ ମୋତେ ଶିଖାଇବୁ କ'ଣ କରିବା ଉଚିତ ନା ନାହିଁ? ସେହି ଭିକାରୀ ମହାଦେବଙ୍କ ସିଂହାସନରେ ବସିଗଲା ଓ କହିଲା, ଯଥାଶୀଘ୍ର ମୋତେ ଖାଇବାକୁ ଦିଅ। ଓ ଭିକାରୀଟି ଖାଇବା ବେଳେ ଖାଇବା ଥୁକିବାକୁ ଲାଗିଲା ଓ କହିଲା, ପୁଡ଼ି ତ କଞ୍ଚା ଅଛି ଓ କ୍ଷୀରିରେ ବି ମିଠା ନାହିଁ। କ'ଣ ତୁମକୁ ଖାଇବା ବନେଇବା ଆସେ ନାହିଁ? ଆଉ କହିଲା, ମୁଁ ତୁମର ବିନା ସ୍ୱାଦର ଖାଇବା ତ ଖାଇଛି, ଏହାର କିଛି ତ ଫଳ ତୁମକୁ ମିଳିବ। ହେଲେ ଏହି ଖାଇବା ଯଦି ମହାଦେବ ଖାଇଥାନ୍ତେ, ତାହେଲେ ତୁମକୁ କିଛି ମିଳିନଥାନ୍ତା। ତ ମାତା ଅଞ୍ଜନା ରାଗିଗଲେ ଓ କହିଲେ, ଯଦି ତୁ ମହାଦେବଙ୍କ ବିଷୟରେ ଆଉ କିଛି ବି କହିଲୁ, ତେବେ ମୋଠୁ ଖରାପ ଆଉ କେହି ହେବେ ନାହିଁ। ଏତେ ଶୁଣିବା ମାତ୍ରକେ ଭଗବାନ ଶିବ ନିଜର ଅସଲ ରୂପକୁ ଆସିଲେ ଓ ମାତା ଅଞ୍ଜନାଙ୍କ ଭକ୍ତିକୁ ଦେଖି ପ୍ରସନ୍ନ ହୋଇଗଲେ ଓ ପୁତ୍ର ପ୍ରାପ୍ତିର ବରଦାନ ମଧ୍ୟ ଦେଇଥିଲେ।